ପବିତ୍ର ଗୁରୁଦିବସ ଅବସରରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ୍ ପରିସରରେ ୟୁଥ୍ ଫର୍ ପାଲଡ଼ା ତରଫରୁ ପୂଜ୍ୟ ପୂଜା ଉତ୍ସବ ପକ୍ଷରୁ ଆମେ ପାଲହଡ଼ିଆ ଭଳି ଏକ ନୂତନ ନାମରେ ନାମିତ କାର୍ଯ୍ୟକ୍ରମରେ ଚଳିତ ପାରା ଅଲମ୍ପିକ୍ସରେ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତଙ୍କ ଖେଳଗୁରୁ ତଥା କୋଚ୍ ଏବଂ ପାଲହଡ଼ା ମାଟିର ସୁଯୋଗ୍ୟ ସନ୍ତାନ ତଥା ପ୍ରାକ୍ତନ ପାରା ବ୍ୟାଡମିଣ୍ଟନର ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଇସ୍ରାଏଲ୍ଠାରେ ପଦକ ଜିତିଥିବା ଶିବପ୍ରସାଦ ଦାସଙ୍କୁ ଏକ ସ୍ୱଚ୍ଛସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରି ଉପଢୋକନ୍ ଓ ମାନପତ୍ର ପ୍ରଦାନ କରାଯାଇଥିଲା ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳର ସାଂସଦ ମହେଶ ସାହୁ ସମ୍ମାନିତ ଅତିଥି ରୂପେ ଅନୁଗୋଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ତେଇଶ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଇନ୍ଦ୍ରମଣି ଗଡ଼ନାୟକ ଚବିଶ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ କନକ ସମ୍ବାଦର ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ଏବଂ ପ୍ରକୃତ ଗୁରୁ କାହାକୁ କୁହାଯାଏ ତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ युथ फर पालवडार अध्यक्ष अबनिका प्रधान अध्यक्षतार सभापती दिव्य किशोर गडनायक सभा करितले। सभा करित सुप्रभा ए बहु अवसरप्राप्त सरकारी चाकिरी गुरुजी गुरुमाल बहु बुद्धिजीवी तथा युवकड खगेश्वर दास